କଂଗ୍ରେସ ତାର ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁକି ମଝିରେ ମଝିରେ ତାଙ୍କୁ ଲାଗୁଛି ଯେ କାର୍ଯ୍ୟକ୍ରମ କରିବା ନିହାତି ଦରକାର। ରାଜ୍ୟରେ ତାଙ୍କର ଭୋଟ ହାର ଭୟଙ୍କର ଭାବରେ କମିଛି ଏବଂ ତାଙ୍କର ଦଳର ଯେଉଁ ଅନ୍ତର୍କନ୍ଦଳ ଅଛି ତାକୁ ତାଠୁ ମୁକ୍ତି ପାଇବା ପାଇଁକି ସେମାନେ ଏଇ ଯେଉଁ ବନ୍ଦର ଡାକରା ଦେଇଛନ୍ତି। ୟାର ଆପଣମାନେ ଦେଖୁଛନ୍ତି ଯେ କୌଣସି ପ୍ରଭାବ ନାହିଁ। ଦ୍ୱିତୀୟ କଥା ହେଲା ତେଲର ଦର ବୃଦ୍ଧି। ତେଲର ଦର ବୃଦ୍ଧି କେବଳ ଆନ୍ତର୍ଜାତିକ ଅଶୋଧିତ ତୈଳ ଉପରେ ନିର୍ଭର କରେନି, ତାର ପରିବହନ ଏବଂ ତାର ବିଶୋଧନ ଉପରେ ବି ନିର୍ଭର କରେ। ଅଶୋଧିତ ତୈଳର ଦାମ ତ କମିଛି କିନ୍ତୁ ପରିବହନ ଏବଂ ବିଶୋଧନ ୟା ପାଇଁକି ଯେଉଁ ପଇସା ଖର୍ଚ୍ଚ ହୁଏ ଇଏ କମି ନାହିଁ, ବରଂ ବଢ଼ିଛି। ଦ୍ୱିତୀୟ କଥା ହେଲା ଯେଉଁ ପଇସା ଏଥିରୁ ବଞ୍ଚୁଛି କେନ୍ଦ୍ର ସରକାରଙ୍କ ପାଖରେ, ସେ ପଇସା କୌଣସି ସ୍ୱିସ୍ ବ୍ୟାଙ୍କକୁ ଯାଉନି, କୌଣସି ପାନାମା ପେପରକୁ ଯାଉନି, ମୋଦିଙ୍କ ପକେଟକୁ ଯାଉନି, ଧର୍ମେନ୍ଦ୍ର ପ୍ରଧାନଙ୍କ ପକେଟକୁ ଯାଉନି। ସିଏ ସେ ପଇସା ଜନକଲ୍ୟାଣକାରୀ କାମରେ ଲାଗୁଛି। ଆପଣମାନେ ଦେଖିଥିବେ ଯେ କରୋନା ସମୟରେ କେବଳ ଓଡ଼ିଶାରେ 45,34,000 ଗରିବ ମାଆମାନଙ୍କ ପାଖରେ ଉଜ୍ଜ୍ୱଳା ଯୋଜନା ଅନ୍ତର୍ଗତ ମାଗଣା ଗ୍ୟାସ୍ ସିଲିଣ୍ଡର ପହଞ୍ଚିଲା। କେବଳ ସେତିକି ନୁହେଁ, ଯେଉଁ ଜନଧନ ଯୋଜନା ହଉ, ସ୍ୱଚ୍ଛ ଭାରତରେ ପାଇଖାନାର କଥା ହଉ, ବା ଅନ୍ୟାନ୍ୟ ଯେତେ ସୁବିଧା ଅଛି, ରାସ୍ତା ତିଆରିର କଥା ହଉ, ବିଜୁଳି କଥା ହଉ, ଇଏ ସବୁ ସେଇ ପଇସାରୁ ହିଁ ଖର୍ଚ୍ଚ ହେଉଛି। ମୁଖ୍ୟ ଆତ୍ମନିର୍ଭର ପ୍ୟାକେଜ ଏଇ ପଇସାରୁ ହିଁ ଫଣ୍ଡେଡ଼ ହେଇଛି। ଆଉ ବଡ଼ କଥା ହେଲା ଯେଉଁ ତେଲ ଦର ବୃଦ୍ଧି ପାଇଛି ସେଥିରେ ବଡ଼ ଭାଗ ଗୋଟେ ରହୁଛି ରାଜ୍ୟ ସରକାରଙ୍କର ଭ୍ୟାଟ। ଆଗରୁ ଭ୍ୟାଟ ଥିଲା 26%, ଏବେ ପେଟ୍ରୋଲ ଉପରେ ଭ୍ୟାଟ ବଢ଼ିକି ହେଇଛି 32% ଏବଂ ଡିଜେଲ ଉପରେ ହେଇଛି 28%। ରାଜ୍ୟ ସରକାରଙ୍କର ଯଦି ଏତେ ଚିନ୍ତା ଅଛି ତେଲ ଦର ବୃଦ୍ଧି ପାଇଁକି, ତାହେଲେ ସେ ତାଙ୍କର ଅନ୍ୟ ରାଜ୍ୟ ଯେମିତି ଭ୍ୟାଟ କମାଉଛନ୍ତି, ରାଜ୍ୟ ସରକାର ବି ଭ୍ୟାଟ କମାନ୍ତୁ। ଇଏ ଯେଉଁ ପ୍ରଚ୍ଛଦ ପଟରେ ଠିଆ ହେଇକି ରାଜନୀତି କରିବା, ବନ୍ଦ ସମୟରେ ସମର୍ଥନ କରିବା, ସ୍କୁଲ କଲେଜ ବନ୍ଦ କରିବା, କରୋନା ନା ନେଇକିରି କୃଷି ଆଇନ ଉପରେ ଏଇ ମାସେ ତଳେ ବି ସବୁ ସରକାରୀ ଅଫିସ ବନ୍ଦ କରିଥିଲେ। ତେଣୁ ଏମିତି ନୁହେଁ ଯେ ଲୋକେ ଜାଣିପାରୁନାହାନ୍ତି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଇଏ ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଦୁଇ ପ୍ରକାରର ରାଜନୀତି କରିବାକୁ ଚାହୁଁଛନ୍ତି। ରାଜ୍ୟରେ ଗୋଟେ ପ୍ରକାର ରାଜନୀତି ଯେ ଆମେ ଲୋକଙ୍କ ସହିତ ଅଛୁ, ତେଲ ଦର କାହିଁ ବଢ଼ିଗଲା। କେନ୍ଦ୍ରରେ ଏଣେ ଭ୍ୟାଟରୁ ଆପଣମାନେ ଭ୍ୟାଟକୁ ବଢ଼େଇ ବଢ଼େଇ ଚାଲିଛନ୍ତି ଏବଂ ଭ୍ୟାଟର ପଇସା ତ ଆପଣଙ୍କ ପାଖକୁ ଆସୁଛି, ସେ ପଇସା ରାଜ୍ୟ ସରକାର କ'ଣ କରୁଛନ୍ତି ତାର ବି ହିସାବ ଦିଅନ୍ତୁ। ଆମେ ତ ହିସାବ ଦେଉଛୁ ଯେ କେନ୍ଦ୍ର ସରକାର ତେଲ ଦର ବଢ଼ିଲା ପଇସା କ'ଣ କାମରେ ଲଗେଇଲେ, ସ୍ୱିସ୍ ବ୍ୟାଙ୍କକୁ ପଠେଇ ନାହାନ୍ତି, କାମରେ ଲଗେଇଲେ ଲୋକଙ୍କର ଜନହିତକାରୀ କାମରେ ଲାଗୁଛି, ପ୍ରଧାନମନ୍ତ୍ରୀ ଆବାସରେ ଘର ହେଉଛି, ସ୍ୱଚ୍ଛ ଭାରତରେ ପାଇଖାନା ହେଉଛି, ରାସ୍ତା ହେଉଛି, କୃଷକମାନଙ୍କ ପାଖରେ ପହଞ୍ଚୁଛି, ଏକ୍ସାଇଜ ଡ୍ୟୁଟି ମଧ୍ୟ କୃଷକମାନଙ୍କ ପାଇଁ କମିଛି। ଇଏ ସବୁ କଥା କେନ୍ଦ୍ର ସରକାର କରୁଛନ୍ତି ଆଉ ତାର ହିସାବ ବି ଆମେ ଓଡ଼ିଶାବାସୀଙ୍କ ଆଗରେ ରଖିବାକୁ ଚାହୁଁଛୁ। ତେଣୁ ଇଏ ଯେଉଁ ରାଜନୀତି କଂଗ୍ରେସ ଆଉ ବିଜୁ ଜନତା ଦଳର, ମୁଁ ଭାବୁଛି ଯେ ଓଡ଼ିଶାବାସୀ ୟାକୁ ଭଲ ଭାବେ ଜାଣୁଛନ୍ତି, ଚିହ୍ନୁଛନ୍ତି।